ଆସୁଛି ଏଠି ଧ୍ରୁବ ସାହୁଙ୍କ ସମର୍ଥକ ମାନେ ଯୋଉ କଥା କହୁଛନ୍ତି ଏବଂ ସ୍ଥାନୀୟ ଲୋକ ଯଦି କୁମ୍ଭୀର ପଶିବ ଫରେଷ୍ଟ ଡିପାର୍ଟମେଣ୍ଟ ବାଡ଼ ଦବ ଓକେ ଦେଖନ୍ତୁ ଇଏ ହେଉଛି ସ୍କୁଲ ଇଏ ଦେଖନ୍ତୁ କିଏ ପାଇଁ ବାଡ଼ ଦେବେ କିଏ ସୂର୍ଯ୍ୟକୁ ସେ ଦେଇଛନ୍ତି ସେ ବାଡ଼ କହୁନାହାନ୍ତି ମିଡିଆରେ କହିନାହାନ୍ତି ଓଟିଭି ର ଯେ ମୁଁ ବାଡ଼ ଘେରିଛି କୁମ୍ଭୀର ପାଇଁ କୁମ୍ଭୀର ଆପଣଙ୍କ ଜାଗା ପକାଉଛନ୍ତି ଭାଇମାନେ ଯେ କିଛି ନାହିଁ ସେ ଧ୍ରୁବ ସାହୁ ଆପଣ ବାଡ଼ି ଦେଖୁନାହାନ୍ତି ଓଟିଭି ର ସୂର୍ଯ୍ୟବାବୁ ନିଜେ କହିଛନ୍ତି ଯେ ମୁଁ କୁମ୍ଭୀର ପାଇଁ ବାଡ଼ ଘେରେଇଛି କୁମ୍ଭୀର ଫରେଷ୍ଟ ଡିପାର୍ଟମେଣ୍ଟ ବାଡ଼ ଘେରେଇବ ତମ ଜମି ଯେତିକ ଦେଖନ୍ତୁ ଇଏ ହେଉଛି ସ୍କୁଲ ଏବଂ ଏ ସ୍କୁଲ କାନ୍ଥକୁ ଲାଗିକି ହେଇଛି ସ୍କୁଲ ଜମିକୁ ବି ଜବରଦଖଲ ମାନେ ବହୁତ ଅସୁବିଧା ରହୁଛନ୍ତି ଇଏ ସୂର୍ଯ୍ୟ ବାବୁ ଯୋଉ ହଇରାଣ କରୁଛନ୍ତି ଏମାନଙ୍କୁ ଛୋଟ ଛୁଆ ମାନେ ବା ପଢି ପାରୁନାହାନ୍ତି ପାଠ ଏମାନେ ଲଜ୍ ଆଉ ହୋଟେଲ କରିକି ଚାଲିଛନ୍ତି ସ୍କୁଲ ପାଖରେ କୋଉଠି ହୋଟେଲ ଅଛି ଗତ ବର୍ଷ ଲିଗାଲି କଟା ଜାଗା ଉପରେ 29 ପଞ୍ଚାୟତର ତହସିଲଦାର ଘୋଷଣା କଲେ ଘେରି ଭାଙ୍ଗିବା ପାଇଁ କିନ୍ତୁ ବ୍ୟକ୍ତିଗତ ଜଣକ ରଘୁନାଥ ବେହେରା ତାଙ୍କ ଘେରିକୁ ଭାଙ୍ଗିଲେ ସେଇଠି ତାଙ୍କ ଦଳୀୟ ଲୋକ ଘେରି ଅନାମତି ଘେରି ଛାଡ଼ିଦେଲେ ରଘୁନାଥ ବେହେରା କଟା ଜାଗା ଘେରି କରିଥିଲେ ତାଙ୍କ ଘେରିକି ଭଙ୍ଗା ହେଲା ସେଇଠି ଅନ୍ୟ ଘେରିକି ଭଙ୍ଗା କଲା ସ୍କୁଲ ଜମିକୁ ବି ଜବରଦଖଲ କରାଯାଇଛି ସାର୍ଙ୍କୁ ପଚାରନ୍ତୁ ପିଲାମାନେ କୋଉ ସୁରକ୍ଷିତ ଅଛନ୍ତି କୋଉ ସୁରକ୍ଷିତରେ ପିଲାମାନେ ପଢୁଛନ୍ତି ସାର୍ଙ୍କୁ ପଚାରନ୍ତୁ ଏବେ ହୋଟେଲ ଲଜ୍ କରିକି ସୂର୍ଯ୍ୟବାବୁ ଯୋଉ ନାଟକ ଚଲେଇଛନ୍ତି ପିଲାମାନେ ମୋ ଝିଅ ଯେ ଦୁର୍ଗସାହୁ ବଳିଆ ମୋ ପିଲାମାନେ ପଢି ପାରୁନାହାନ୍ତି ଯୋଉ ଖର୍ଚ୍ଚା ମଦ ପିଇକି ପକାଇବା ମାଛ ଘାଟ ଭଲ ଭଲ ଖାଇ ପକାଇବା ପକାଉଛନ୍ତି ସାର୍ ହଁ ପକାଉଛନ୍ତି ଅପବ୍ୟବହାର କରୁଛନ୍ତି ବହୁତ ବଡ ବଡ ଲୋକ ଆସୁଛନ୍ତି ଆପଣଙ୍କୁ ଗୋଟେ ସଠିକ ନ୍ୟୁଜ ଦଉଛି ଏଥି ପୂର୍ବରୁ ଯେତେବେଳେ ବିଜେଡିର ଯେତେବେଳେ 24 ବର୍ଷ ଶାସନ କାଳ ଭିତରେ ବ୍ୟକ୍ତି ବିଶେଷ ଏଇ ବିଜୁ ଜନତା ଦଳର ଲୋକମାନେ ଗୋଟେ ଜଣକ ଘେରି ତାଙ୍କ ଭାଙ୍ଗିଦେଲେ ରଘୁନାଥ ବେହେରା ଘେରିକି ଭାଙ୍ଗି ଦିଆଗଲା ତହସିଲଦାରକୁ ଲଗେଇକି ଏକ ଗଲା ଦୁଇରେ ଗୋଟେ ଜଣଙ୍କର ବାସସ୍ଥାନ ନାହିଁ ତାର ଜାଗା ଢିସ୍ମେଲ ନାହିଁ ଅମୁର ବେହେରା ବୋଲି ସିଏ କମଳପୁର ମୌଜାରେ ଘର କରିଥିଲେ ତା ଘରକୁ ଭାଙ୍ଗି ଗୋଟେ ବିଜେଡି ଲୋକକୁ ବିରାଟ ବଡ଼ ଜାଗା ଦେଇ ମାଟି ପୋତିକି ତାକୁ ଗୋଟେ ଖଳା କରି ଦିଆହେଲା ଏଲା ଦ୍ୱିତୀୟ କଥା ତୃତୀୟ କଥା ପିତା ବେହେରା ବୋଲି ଗୋଟେ ଡାଙ୍ଗମାଳରେ ଏଠି ଗୋଟେ ବାସିନ୍ଦା ତା ଜାଗାକୁ ନେଇକି ଖେଳ ପଡ଼ିଆ କରି ଦିଆଗଲା କିନ୍ତୁ ଖେଳ ପଡ଼ିଆ ନାଁରେ ସୌନ୍ଦର୍ଯ୍ୟକରଣକୁ ଫଟୋ ଉଠେଇକି ବିଲ୍ ପାସ୍ କରି ନେଇଗଲେ ଫଲ୍ସ ବିଲ୍ ପାସ୍ କରି ନେଇଗଲେ ଦୁର୍ଗାଙ୍କ ଠାକୁରଙ୍କ ପାର୍କକୁ ଦେଖେଇକି ଫଲ୍ସ ବିଲ୍ କରିଛନ୍ତି ଇଏ ସ୍କୁଲ ଅସୁବିଧା ଯୋଉ ପିଲାମାନେ ପାଠ ପଢୁଛନ୍ତି ଯୋଉ ପରିସର ଅଛି ପାଖରେ ଯୋଉ ହୋଟେଲ କରାଯାଇଛି ହୋଟେଲ ଯୋଉ ବିଦ୍ୟାଳୟକୁ ଲାଗିକି ହେଇଛି ସେଥିରେ ପିଲାମାନେ ପାଠ ପଢିବାର ବ୍ୟାଧା ସୃଷ୍ଟି ହେଉଛି ସେମାନେ ଲଜ୍ ଏବଂ ହୋଟେଲ ସୃଷ୍ଟି କରିଛନ୍ତି ସେମାନେ ମଦ୍ୟପାନ କରୁଛନ୍ତି ଯୋଉଥିପାଇଁ ପିଲାମାନଙ୍କ ଉପରେ କିଛି ଆକ୍ରୋଶମୂଳକ ପ୍ରଭାବ ପଡୁଛି କିନ୍ତୁ କୋଉ ନିୟମ ଅଛି ସାଙ୍କ୍ଚୁରୀ ଏରିଆ ଭିତରେ ନ୍ୟାସନାଲ ପାର୍କ ଭିତରେ ଯିଏ ପ୍ରତିନିଧି ଥିଲେ ତାଙ୍କ ପ୍ରଚ୍ଛଦ ପଟରେ ଏମାନେ ଯାହା ଇଙ୍ଗିତ ସେମାନେ ଯାହା ଇଙ୍ଗିତ କରୁଥିଲେ ପ୍ରତିନିଧି ଇଏ ସେମାନେ ସେଇ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ ଯୋଉଟାକୁ ଏମିତି ଆସନ କୋଳକୁ ଏମିତି କବ୍ଜା ଭାବରେ ଆସନ କୋଳକୁ ଏମିତି କବ୍ଜା ଭାବରେ ରଖିଥିଲେ ଏଠି ଜନସାଧାରଣ କଥା କହିବା ପାଟି ଫୁଟେଇବା ନୁହଁ କିନ୍ତୁ ଦଳୀୟ ପତାକା କଣ ପାଇଁ ମରା ହେଇଛି ଇଲେକ୍ସନ ଟାଇମ୍ ରେ କଣ ପାଇଁ ଚାଲିଥିଲା ବାରମ୍ବାର ଏଠି ଆସନ୍ତି ବିଜେଡିର ମିଟିଂ ଏଠି ହୁଏ ଏଲିନା ଦାସକୁ 8 ଦିନ ଏଠି ରଖିଥିଲେ ଆଜ୍ଞା ଯଦି ଭିତରକନିକା ନୁହଁ ଇଏ ଇଲେକ୍ସନ ଟାଇମ୍ ରେ କଣ ପାଇଁ ରୁଳା ଚାଲିଥିଲା ପାର୍ଟି ଅଫିସ ହୋଟେଲ ପାର୍ଟି ଅଫିସ ଚତୁର୍ଥ ସ୍ତମ୍ଭକୁ ଆମେ ପଚାରୁଛୁ ଯେ କୋଉ କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟ ରେ ଯିଏ ଗୋଟେ ସ୍କୁଲ ପରିସରକୁ ଲାଗିକି ଗୋଟେ ଲଜ୍ ବା ହୋଟେଲ ହେଇପାରିବ
ଏଟା କୋଉ ନିୟମ ଅଛି ସେଇଟା ଆମେ ଜନସାଧାରଣ ତଥା ପ୍ରଶାସନକୁ ଆମେ ଅବଗତ କରିବାକୁ ଚାହୁଁଛୁ। ବିଗତ ଦିନରେ ଯଦି କିଛି ଆର ଫଇସଲା ନ ହୁଏ, ଆଉ ଗୋଟିଏ କଥା ହଉଛି ତହସିଲଦାର ଯିଏ ଆମର ଏଠି ଅନୁମାନ କରିକି ମାପ କରିଥିଲେ ସେ ମାପରେ ଆମେ ସନ୍ତୁଷ୍ଟ ନୁହେଁ। କାରଣ ଯୋଉ ମାପ ଗୋଟେ ପଥର କତୁରୁ ସୀମା ନିର୍ଦ୍ଧାରଣ କରି ନିର୍ଦ୍ଧାରିତ କରାଯାଏ ସେଇଟା ହଉଛି ଗୋଟେ ସଠିକ ମାପ। ଆମକୁ ଭିତରକୁ ଯିବାକୁ ପ୍ରବେଶ ନସଦ ଯେତେବେଳେ ଆପଣଙ୍କର ଏଇଠି ହୋଟେଲ ହଉଥିଲା ପିଲାଙ୍କର ପାଠ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।